ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ସ୍ମାଇଲ୍ ୱିଥ୍ ମାମୁନିକୁ। ତ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବା ପାଇଁ ଯାଉଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମେ ରୋହି ମାଛ ତରକାରୀ। ତ ମୁଁ ଏଇଠି କଡ଼େଇ ବସେଇ ନେଇଛି, ତେଲ ମଧ୍ୟ ଗରମ ହେଇଗଲାଣି। ସେଥିରେ ଆମେ କିଛି ଚିନି ଦେଇଛେ, କାରଣ ତରକାରୀରେ ଭଲ କଲର୍ ଆସିବା ପାଇଁ ଟିକେ ଚିନି ଦେଇଛେ। ଗୋଟେ ତେଜପତ୍ର ପକାଇ ଭଲ ଭାବରେ ଫ୍ରାଏ କରି ନେଇଛି। ଆଉ ଏବେ କାଟି ରଖିଥିବା ପିଆଜକୁ ପକାଇଦେବା। ଦେଖନ୍ତୁ, ପିଆଜ ଆମର ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଆମେ ଅଦା, ରସୁଣ, ପିଆଜ ଟିକେ ପେଷ୍ଟ କରି ରଖିଥିଲେ, ତ ସେଇଟାକୁ ଆମେ ପକାଇ ଭଲ ଭାବରେ ଫ୍ରାଏ କରିନେବା। ଏବେ କାଟିକି ରଖିଥିବା ଆଳୁକୁ ପକାଇକି ସେଥିରେ ଟିକେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଯାଇଛି। ମୁଁ ଏଠି ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଆଉ ଧନିଆ ପାଉଡ଼ର ପକାଇ ଗୋଳି ଦେଇଥିଲି ପାଣି ଟିକେ ପକାଇକି, ତ ସେଇଟାକୁ ଆମେ ଏବେ ପକାଇଦେବା। ସେଇଟାକୁ ଗୋଳେଇ ସାରିଲା ପରେ କିଛି ସମୟ ପରେ ଆମେ ଟମାଟୋ ଆଡ଼୍ କରିବା ସେଥିରେ। ଏଠି ମୁଁ କିଛି ଧନିଆ ପତ୍ର କାଟିକି ରଖିଛି, ତ ସେଇଟାକୁ ଆମେ ପକାଇଦେବା। ଦେଖନ୍ତୁ, ମସଲା ତ ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏଠି ମାଛ ଭାଜିକି ରଖିଥିଲି, ତ ସେଇଟାକୁ ପକାଇଦେବା ଆଉ ଟିକେ କିଛି ସମୟ ଫ୍ରାଏ କରିଦେବା ଭଲ ଭାବରେ। ମାଛ ପକାଇ ସାରିଲା ପରେ ଆମେ ବେଶୀ ସମୟ ମାଛକୁ ଆଉ କଷିବାନି, ନହେଲେ ମାଛ ଭାଙ୍ଗି ଯାଇପାରେ। ମାଛ ଏବେ କଷି ହେଇଗଲାଣି, ତ ଆମେ ଏଥର ଏବେ ପାଣି ଦେଇଦେବା ସେଥିରେ। ଦେଖନ୍ତୁ, ମାଛ ତରକାରୀ ତ ଏବେ ପୁରା ରେଡ଼ି ହେଇଗଲାଣି। ସେଥିରେ ମୁଁ ଟିକେ ଗରମ ମସଲା ଆଉ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ଆମର ରୋହି ମାଛର ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ତ ଆପଣ ବି ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।